ଓମ୍ ଶ୍ରୀ ପରମହଂସାୟ ନମଃ। ସରସ୍ୱତୀ ପୂଜାରେ ମାଙ୍କର ଗୋଟେ ବହୁତ ସୁନ୍ଦର ମନ୍ତ୍ର ଅଛି। ସେ ମନ୍ତ୍ରକୁ ଆମେ ସଂକଳ୍ପ କରି 108 ଥର ଜପ କରିବା ଦ୍ୱାରା 11 ଦିନ, 21 ଦିନ ବା 108 ଦିନ ପର୍ଯ୍ୟନ୍ତ ଆମର ବିଶୁଦ୍ଧି ଚକ୍ର ଆକ୍ଟିଭେଟ୍ ହୋଇଥାଏ। ସେଇ ମନ୍ତ୍ରଟି ହେଲା ଓମ୍ ଆଇଂ ସରସ୍ୱତୀ ନମଃ। ଏହି ମନ୍ତ୍ରକୁ ଆମେ 108 ଥର ଜପ କରିପାରିବା। ତା ପୂର୍ବରୁ ଆମେ ନିଜର ବିଶୁଦ୍ଧି ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ କିଛି ଆଫର୍ମେସନ ବି ଦେଇପାରିବା। କଣ ଆଫର୍ମେସନ, ଆସନ୍ତୁ ଶୁଣିବା। ମୁଁ ସହଜ ଓ ସତ୍ୟ ସହିତ ମୋର କଥା କହେ। ମୋର କଣ୍ଠ ଶୁଦ୍ଧ, ଶକ୍ତିଶାଳୀ ଓ ସନ୍ତୁଳିତ। ମୁଁ ଭୟ ଛାଡ଼ି ମୋର ଭାବନା ବ୍ୟକ୍ତ କରେ। ମୋର କଥାରେ ସତ୍ୟ ଓ ସକାରାତ୍ମକ ଶକ୍ତି ରହିଛି। ମୁଁ ଧ୍ୟାନ ଦେଇ ଅନ୍ୟମାନଙ୍କୁ ଶୁଣେ ଓ ବୁଝେ। ମୋର ଆତ୍ମା ପ୍ରକାଶ ସ୍ୱାଭାବିକ ଓ ନିର୍ଭୟ। ମୋର କଣ୍ଠ ମାଧ୍ୟମରେ ଦିବ୍ୟ ଶକ୍ତି ପ୍ରବାହିତ ହେଉଛି। ମୁଁ ସତ୍ୟ କହିବାକୁ ଓ ସତ୍ୟରେ ବଞ୍ଚିବାକୁ ପସନ୍ଦ କରେ। ଏହିପରି ଆମେ ଆଫର୍ମେସନ ଦେଇପାରିବା 5 ଥର କିମ୍ବା 11 ଥର କିମ୍ବା 21 ଥର ଦିନରେ। ଏହି ଆଫର୍ମେସନକୁ ନିଜ ଉପରେ ନିଜେ କହିପାରିବା ମିରର ସାମ୍ନାରେ ବା ଯେତେବେଳେ ବି ବସିଲେ ଉଠିଲେ ଟାଇମରେ ଆମେ ଏପରି କହିପାରିବା। ଏପରି କରିବା ଦ୍ୱାରା ଆମର ଜ୍ଞାନ ଶକ୍ତି ଅର୍ଥାତ୍ ବିଶୁଦ୍ଧି ଚକ୍ର ଆକ୍ଟିଭେଟ୍ ହୋଇଥାଏ। ଯୋଉଟା କି ଆମେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରୁନାହୁଁ, ସେଇଟା ଆମେ କହିପାରିବା। ଆଉ ଆମ ବାଣୀରେ ମିଠାସ ଆସିବ, ବାଣୀରେ ଶକ୍ତି ଆସିବ, ଅର୍ଥାତ୍ ଆମ କଥା ଶୁଣିବା ପାଇଁ ଅନ୍ୟମାନେ ପସନ୍ଦ କରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।